ତା ଦେହରୁ ମ୍ୟାକ୍ସିମମ୍ ଆସିଛି ଅରୁଣ ସାହୁଙ୍କୁ, ଫର୍ମର ମିନିଷ୍ଟର, ଯିଏକି 11 ଚିଠି ଲେଖିଛନ୍ତି। ତେଣୁ ଅରୁଣ ସାହୁଙ୍କର ପୋଲିସ ଟ୍ରାନ୍ସଫର ପୋଷ୍ଟିଂରେ ବହୁତ ହସ୍ତକ୍ଷେପ ହେଉଛି ବୋଲି ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ି ଯାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସୂଚନା ଅଧିକାର କର୍ମୀଙ୍କ ଏ ଅଭିଯୋଗ ଠିକ ଗୋଟିଏ ବର୍ଷ ତଳର। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏ ଅଭିଯୋଗ ଏବେ କାହିଁକି? ପରି ହତ୍ୟାକାଣ୍ଡ ପରେ ପୋଲିସ ତଦନ୍ତ ବାଟବଣା ହେବା ସହ ରହିଛି ଏ ଅଭିଯୋଗର ଲିଙ୍କ। ନୟାଗଡ଼ ଲୋକଙ୍କ ଅଭିଯୋଗ, କେଉଁ ଥାନାରେ କିଏ ରହିବ, ସବୁ ନିଷ୍ପତ୍ତି ବାବୁ ଅରୁଣଙ୍କର। ତାଙ୍କ ମନପସନ୍ଦର ପୋଲିସ ବାବୁ ଜିଲ୍ଲାର ସବୁ ଥାନାରେ ଅଛନ୍ତି। ଏମିତିକି ପରି ହତ୍ୟାକାଣ୍ଡ ପରେ ନୟାଗଡ଼ ଥାନା ଅଧିକାରୀଙ୍କୁ 6 ଦିନ ଛୁଟିରେ ପଠାଯାଇଥିଲା ବୋଲି ସାଂଘାତିକ ଅଭିଯୋଗ ବି ହୋଇଛି। ନୟାଗଡ଼ରେ ଆଜ୍ଞା ଗଛରେ ପତ୍ର ଯଦି ହଲିବ, ଏଠି ଆମର ମନ୍ତ୍ରୀ ଅରୁଣ ବାବୁଙ୍କ ନିର୍ଦ୍ଦେଶରେ ହଲିବ ପୁରା କଣ୍ଟ୍ରୋଲ। ଯିଏ ଏସ୍ପି ରହିବ, କିଏ ରହିବ, କିଏ ଏସ୍ଆଇ ରହିବ, କିଏ ସବ୍ ଇନ୍ସପେକ୍ଟର ରହିବ, କେଉଁ ଥାନାରେ କିଏ ରହିବ, ସବୁ ସିଏ ନିର୍ଭର କରନ୍ତି, ସବୁ ତାଙ୍କ ଉପରେ ନିର୍ଭର କରନ୍ତି। ସବୁ ସବୁ ତାଙ୍କର କଣ୍ଟ୍ରୋଲ ଆଜ୍ଞା କ'ଣ ଆଇଏଏସ୍ ମାନେ ତାଙ୍କୁ ଆଜ୍ଞା ସାର୍ କହି ତାଙ୍କ କଥାରେ କାମ ଚାଲିଛି। ତାଙ୍କର ପ୍ରତି ଥାନାରେ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ କଥା ଅନୁସାରେ କାମ ଚାଲିବ। ଯେଉଁ ଜିନିଷଟାକୁ ଦେଖିଲେ ନୟାଗଡ଼ର ପ୍ରତ୍ୟେକ ଲୋକ ଆଖିରୁ ଲୁହ ବହି ଯାଉଛି। ସେହିପରି ଜିନିଷରେ ଜଣେ ଆଇଆଇସି ଯିଏକି ସେହି ପରି ହତ୍ୟାକାଣ୍ଡର ମାମଲାକୁ ତଦନ୍ତ କରୁଛନ୍ତି, ସିଏ ହଠାତ୍ 7 ଦିନ 6 ଦିନ ଛୁଟି ନେଇଯାଉଛନ୍ତି। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହେବା ଦରକାର। ଯଦି ସୂଚନା ଅଧିକାର କର୍ମୀଙ୍କ ତଥ୍ୟ ଠିକ୍ ଓ ଲୋକଙ୍କ ଅଭିଯୋଗ ସତ, ତେବେ ପରି ତଦନ୍ତ ବାଟବଣା ପଛରେ ଅରୁଣଙ୍କ ହାତ ନାହିଁ, ଏକଥାକୁ ଅସ୍ୱୀକାର କରିହେବ ନାହିଁ। 2019 ମାର୍ଚ୍ଚ 1 ସୂଚନା ଅଧିକାର ଅଭିଯାନ ସାମ୍ନାକୁ ଆଣିଥିବା ତଥ୍ୟ ଅନୁସାରେ ଏକା ଅରୁଣ ସାହୁ 11 ଜଣ ପୋଲିସକୁ ନିଜ ମନପସନ୍ଦର ସ୍ଥାନରେ ରଖିବାକୁ ସୁପାରିଶ କରିଥିଲେ। ଏ ଧାରା ଏବେ ବି ଜାରି ରହିଛି, ଏକଥା ଆମେ କହୁନୁ। ଶୁଣନ୍ତୁ କ'ଣ କହୁଛନ୍ତି ନୟାଗଡ଼ର ଲୋକ ଓ ସୂଚନା ଅଧିକାର କର୍ମୀ। ପୋଲିସ ତ ଏଠି ଲୁଚୁକାଳି ଖେଳୁଛି, କେବଳ ତ ସେ କେବଳ ତାଙ୍କ ଚାକିରି ବଞ୍ଚେଇକି ମନ୍ତ୍ରୀଙ୍କ ଦୟାରେ ସେମାନେ ଏଠି ଅଛନ୍ତି। କାଳେ ମନ୍ତ୍ରୀ ବଦଳେଇ କରିଦେବେ କି କ'ଣ କରିଦେବେ, ତେଣୁ ଏଇଠି ତ ଖାଇପିଇକି ପୋଲିସବାଲା ସେ ଆରାମସେ ଅଛନ୍ତି, ସେମାନଙ୍କର ଚିନ୍ତା କିଛି ନାହିଁ। ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଲେ ପୋଲିସ ସେଇଆ ହିଁ ଏଠି କରୁଛି। ସବୁ ସବୁ ଆଜ୍ଞା କିଛି ମନ୍ତ୍ରୀଙ୍କ ଇଏରେ କିଛି ପତ୍ର ହେଲାନି, ସବୁବେଳେ ଗୋଟେ କନଷ୍ଟେବଲ ଟ୍ରାନ୍ସଫର କରନ୍ତି ମନ୍ତ୍ରୀ ଏଇଠି। ଆଇଆଇସି ବି ଯାହା ପଇସା କଲେକ୍ସନ କରେ ସେଥିରୁ ବି ଚାନ୍ଦା ନିଅନ୍ତି ମନ୍ତ୍ରୀ। ଓଡ଼ିଶାରେ ଏବେ ବହୁତ ଜାଗାରେ ଯେଉଁମାନେ ପୋଲିସ ପୋଷ୍ଟିଂ ହେଉଛି, ଆଇଏସି ଲେବଲ୍ ହେଉ, ଡିଏସ୍ପି ଲେବଲ୍ ହେଉ, ଆଡ଼ିସନାଲ୍ ଏସ୍ପି ଲେବଲ୍ ହେଉ, ମନ୍ତ୍ରୀମାନେ ସୁପାରିଶ କରୁଛନ୍ତି ଏବଂ ଅରୁଣ ସାହୁ ବି ଅନେକ ସୁପାରିଶ କରିଛନ୍ତି ଏବଂ ତାଙ୍କ ସୁପାରିଶ ବି କାର୍ଯ୍ୟକାରୀ ହେଇଛି। ତେଣୁ ଇଏ ହେଉଛି ପ୍ରକୃତରେ ଯେଉଁ ସର୍ଭିସ୍ କଣ୍ଡକ୍ଟ ରୁଲ୍ସ ଯେଉଁ ଅଛି, ଏଇଟା ତା ବିରୁଦ୍ଧରେ ଯାଉଛି ଏବଂ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। ତେବେ ମନପସନ୍ଦର ପୋଲିସକୁ ଥାନାରେ ରଖିବା ଓ ସେଇଥିପାଇଁ ପରିହତ୍ୟା ତଦନ୍ତ ବାଟବଣାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଏସ୍ପି ନିଜେ ସେ ଯେଉଁ ପରୀର ବାପା ମାଆଙ୍କୁ ଧମକ ଦେଉଛନ୍ତି ଏବଂ ତାର ବଡ଼ବାପା ସରପଞ୍ଚକୁ ଧମକ ଦେଉଛନ୍ତି, ଏଥିରୁ ଜଣାପଡ଼ୁନାହିଁ କି ପ୍ରଶାସନ କେମିତି ଚାଲିଛି ଏବଂ ପ୍ରଶାସନ ଅରୁଣ ବାବୁଙ୍କର ଇଚ୍ଛା ମୁତାବିକ ଚାଲିଛି। ପ୍ରଶାସନ ଗୋଟେ ନିରପେକ୍ଷ ଭାବରେ କାମ କରିବା କଥା, ଏଇ ଜାଗାରେ ନିରପେକ୍ଷ ଭାବରେ କାମ କରିନାହିଁ। ମନ୍ତ୍ରୀ ଏବଂ ବିଧାୟକଙ୍କ ମନପସନ୍ଦର ଯଦି ଆଇଆଇସି ଥାନାରେ ନିଯୁକ୍ତ ହେବେ ତାହେଲେ ଲୋକଙ୍କ ପ୍ରତି ବିପଦ। ମନ୍ତ୍ରୀ ଲେଖିବେ, ନେତା ଲେଖିବେ, ସେଥିପାଇଁ ଆଇଆଇସି ପୋଷ୍ଟିଂ ହେବେ, ଏଥିରେ ଯେଉଁ ହସ୍ତକ୍ଷେପ, ଇଏ ରାଜନୈତିକ ଲୋକଙ୍କର ପ୍ରଶାସନିକ କାର୍ଯ୍ୟରେ ବେଶୀ ହସ୍ତକ୍ଷେପ ହେଲେ ସେ ଅରାଜକତା ସୃଷ୍ଟି କରେ। ଏବେ 4 ଦିନ ତଳେ ହାଉସ ଯେତେବେଳେ ବସିଥିଲା, ଆପଣମାନେ ସମସ୍ତେ ଥିଲେ, ଯେଉଁ ହାଉସ ପାଇଁ ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି 50 ଲକ୍ଷ ଟଙ୍କା, ସେ ହାଉସରେ ଆଗ କ୍ରାଇମବ୍ରାଞ୍ଚ ଇନକ୍ୱାରି କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଏସ୍ଆଇଟି ଇନକ୍ୱାରି ଯେଉଁଟା ମାନ୍ୟବର ହାଇକୋର୍ଟଙ୍କର ଇଜଲାସରେ ହେବ ତା ଉପରେ କହିଲେ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 2015 ମେ ମାସରୁ 2018 ଡିସେମ୍ବର ଭିତରେ କନେଷ୍ଟବଳ, ଆଇଆଇସି, ଡିଏସ୍ପି ଓ ଏସ୍ପିଙ୍କୁ ମିଶାଇ 230 ଜଣ ପୋଲିସ କର୍ମଚାରୀଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି ବିଜେଡ଼ିର ଗଣ୍ଡା ଗଣ୍ଡା ବିଧାୟକ ଓ ମନ୍ତ୍ରୀ। ତେବେ ପରି ହତ୍ୟା ତଦନ୍ତକୁ ପୋଲିସ ଜାଣିଶୁଣି ବାଟବଣା କରିବାର ଅଭିଯୋଗ ପରେ ନେତା ପୋଲିସ ନେକ୍ସସ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।